ଏକ ସମୟର କଥା। ଜଙ୍ଗଲରେ ଏକ ବାଘ ଓ ଏକ ବିଲେଇ ରହୁଥିଲେ। ବାଘ ଭାବୁଥିଲା ଯେ ସେ ବହୁତ ଶକ୍ତିଶାଳୀ ଓ ବୃତ୍ତିମାନ ଏବଂ ସବୁଠୁ ବେଶୀ ଜ୍ଞାନୀ। ବିଲେଇ ଏକ ଦିନ ବାଘ ନିକଟକୁ ଆସି କହିଲା, ହାଇ ବାଘ, ତୁମେ ବହୁତ ବଳିୟ, କିନ୍ତୁ କଣ ତୁମେ ଆମ ସାଙ୍ଗରେ ଦୌଡ଼ିବାରେ ବି ଜିତି ପାରିବା? ବାଘ ହସିକରି କହିଲା, ଚାରିପଟେ ଜିତିବି। ସେମାନେ ଦୌଡ଼ିବା ନିଷ୍ପତ୍ତି କଲେ। ବିଲେଇ ଚତୁର ଥିଲା। ସେ ଏକ ଉଚ୍ଚ ବୃକ୍ଷ ଉପରେ ଝପ କରି ଚଢ଼ିଗଲା ଯେ ବାଘ ଆସି ପଡ଼ିଲା ନାହିଁ। ବାଘ ଆଶ୍ଚର୍ଯ୍ୟ ହୋଇ ଲୁକୁଇଲା, ତୁମେ ଆଉ କେଉଁଠି? ବିଲେଇ ହସି କହିଲା, ଆଉ ଅର୍ଥ ହେଉଛି ବୁଦ୍ଧି ଦ୍ୱାରା ବଳ ରହିଲା ଥିଲେ ବି ସେହି ଚତୁରତା ସର୍ବୋତ୍କୃଷ୍ଟ। ବାଘ ତାର ଭୁଲ ବୁଝିଲା ଓ ମନେ ରଖିଲା ଯେ ସମାଜରେ ବୁଦ୍ଧି ଏବଂ ବୁଦ୍ଧିମତା ବଳ ପକ୍ଷରୁ ମହାନ।